ଯାହାର ଜନ ସମିତି ୱେଲକମ୍ ଟୁ ଢେଙ୍କିରାଣୀ ବ୍ଲକ୍ସ। ଆଉ ଆମ ପଶ୍ଚିମ ଓଡ଼ିଶାର ତ ଗଣପର୍ବ ହେଉଛି ନୂଆଖାଇ। ଆଉ ନୂଆଖାଇ ଯିଏ ଯେତେ ବି ଦୂର ଥିସନ୍ ସବେ ନିଜ ନିଜର ଘରକେ ଆଇସନ୍ ନୂଆଖାଇକେ। ଆଉ ନୂଆଖାଇ ନ ଆଉ 3 ଦିନ ନ ରହିଲା, 4 ନମ୍ବର ଦିନ ଆମେ ନୂଆଖାଇ ବା ଆଜି 28 ତାରିଖ ହେଲାନ। ତ ସବୁ ତ ନିଜ ନିଜର ଘର ଦ୍ୱାର ସଫା ରଫା କରୁଥିବେ, ତ ମୁଇଁ ବି ଭାବିଲି ଆମର ଘର ବି ତ ହେନ୍ତି ବି ସଫା ସୁତୁରା କରିଦେମି ଯେ ହେଲେ ବି ସବୁ ଟିକେ ପୋଛାପୋଛି ଟିକେ କର୍ମା। ତ ମୁଇଁ ଏଟା ଟିକେ ସବୁ ଆମର ଯେତେ ସବୁ ଅଛେ ଘର ସବୁ ସେ ଜାଲାଜୁଲି କାଣା ହେଇଥିବା ଟିକେ ସଫା ରଫା ଟିକେ କର୍ମି। ଆଉ ଆମର ଏଇଟା ଆମର ବାବୁ ଆମର କୁନୁ ଆଉ ହାଏ କରିତ ଟିକେ ହାଏ ଟିକେ କରିତ ତ ହାଏ ବେଲେ ଆମେ କେନ୍ତା ଘର ସାଫ କର୍ମା ଷ୍ଟାର୍ଟ କର୍ମା ଏଥରକା। ମୋର ବାହାଘର ଚିପ୍ସଟା ଆଉ ଥରେ ଫୋନ କରିବା ଆମର ସାଥିରେ ଛୁଟି କରିବା ଠିକ ଅଛି।
ଖୁଜି ନମା କାଁ ହେଲା କି ଆମେ ଅଧ ହେଲା ସବୁ ଲାଗି ଯାଇଛେ ବେଲେ ବାବୁ କଥା ବାବୁ କଥା କହ ମୁଁ କହିଲି ପୁଛୁଆ କହିଲେ ବେଲେ ସେ ଯାଇକରି ପୁଛୁଆ ଷ୍ଟା ବେଲେ ମୁଇଁ ଯାଉଛେ ବାବୁ ସାଙ୍ଗେ ପୁଛିବି ଚାଲ ଷ୍ଟାର୍ଟ କରୁଁ ଅଛି ଯେନ୍ ଗରମ ଲାଗୁଛେ ନେଇ କହନ ଇଣ୍ଟରନେଟ୍ ସାଫ କରିନ
ଆମର ହାଲତ କେନ୍ତା ହେଇଛି, କେନ୍ତା ଝାଲ ବାହାରିଛି, ଆଉ ବହୁତ ଗରମ ଲାଗୁଛେ। ଆମର ଭିଡ଼ିଓ ଭଲ ଲାଗେ, ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲିବେ।